ଆରେ ମଣ୍ଟୁ, ଏବେ ଦିନ ବେଳାରେ ଜାଲରେ ଗୋଟେ ବି ମାଛ ପଡୁନାହାନ୍ତି। କାଲି ରାତି ଅଧରେ ଯିବାକି ଚେଷ୍ଟା କରିବା। ସେମାନଙ୍କ କଥା ଭୂତା ଗଛରେ ବସି ସବୁ ଶୁଣୁଥାଏ। ହଉ ଭାଇ ଯିବା ତାହେଲେ ଆଉ। ଆହା, ରାତିରେ ମାଛ ମରା ହେବ। ପିଣ୍ଟୁ ମାଣ୍ଟୁ ମାଛ ମାରିବେ ଆଉ ମୁଁ ତାଙ୍କୁ ମାରିକି ଖାଇବି। ସେହିଦିନ ରାତି 2ଟାରେ। ପିଣ୍ଟୁ, ଉଠରେ ଉଠ, ମାଛ ଡାକୁଛନ୍ତି, ଜଲ୍ଦି ଚାଲ। ଆରେ ମଣ୍ଟୁ, ଏତେ ଜଲ୍ଦି ଚାଲ ଚାଲ। ଆରେ ଏ ପାଦ କ'ଣ ପାଣିରେ ଲାଗୁନି? ଏ ଭୂତ ନୁହେଁ ତ? ଭାଇ ମୋତେ ଜୋରରେ ଝାଡ଼ା ଲାଗିଲାଣି। ମୁଁ ଏଇ ଗଲି ଆଉ ଆଇଲି। ଆରେ ମୋ ଭୂତ ବୋଲି ଆଉ ଜାଣିଥିଲାନି ତ? ଆରେ ମଣ୍ଟୁ ଭାଇ ରୁହ ରୁହ ମଣ୍ଟୁ ଭାଇ। ହେଇରେ ପୁଅ ପିଣ୍ଟୁ, ଆଜି ସିନା ଭଗବାନଙ୍କୁ ଡାକି ଖସିଗଲୁ, ଆଉ କୋଉଠି ଦେଖା ହେଲେ ତତେ ଦେଖିନେବି। ଏତିକି କହି ଭୂତଟି ଅଦୃଶ୍ୟ ହୋଇଗଲା। ତା ପରଦିନ ସକାଳେ ଆବେ ତୋତେ ରାତିରେ ନିଦ ହେଉଥିଲା। ଆଡ଼େ ତୋ ରୂପ ନେଇ ଭୂତ ମୋତେ ମାଛ ମାରିବାକୁ ନେଇ ଯାଇଥିଲା। ବାପାରେ, ମାଛ ଥାଉରେ ଭାଇ, ଆଜିଠାରୁ ରାତିରେ ବାହାରକୁ ଯିବା ପୁରା ବନ୍ଦ।